ଶ୍ରେଣୀରେ ଆମେ ତ୍ରିଭୁଜ ଚାପ୍ଟର ଅନୁଶୀଳନୀ 2ର 9 ନମ୍ବର ପର୍ଯ୍ୟନ୍ତ କରିସାରିଛେ। ଆଜି 10ଠୁ କରିବା। 33 ପୃଷ୍ଠା ବାହାର କରିଛ। ଦେଖ, ପାର୍ଶ୍ୱସ୍ଥ ଚିତ୍ରରେ ଏ ଡି ବି ସି ସହ ଲମ୍ବ ଏଡିର ପରିମାଣ is equal to ବିଡିର ପରିମାଣ ସହ ସମାନ ଓ ଏଙ୍ଗେଲ ଡି ଏ ସି 42 ଡିଗ୍ରୀ ହେଲେ 1, 2, 3 ଚିହ୍ନିତ କୋଣମାନଙ୍କର ପରିମାଣ ସ୍ଥିର କର। ଦେଖ, ଏଠି ମୁଁ ଚିତ୍ର ଟାଣି ସାରିଛି। ଏ ଡି ବି ସି ସହ ଲମ୍ବ ଏଡିର ପରିମାଣ ବିଡିର ପରିମାଣ ସହ ସମାନ ଓ ଏ କୋଣ ଦେଇଦେଇଛି 42 ଡିଗ୍ରୀ। 1, 2, 3, ଏଇ ତିନୋଟି କୋଣର ପରିମାଣ ପଚାରିଛି ସିଏ। ଯେହେତୁ ଇଏ ଲମ୍ବ, ଏ ଦୁଇଟି ଯାକ ହେବ, ଏ ଦୁଇଟି ଯାକ ଏ ବି ଡି ତ୍ରିଭୁଜ ଆଉ ଏ ସି ଡି ତ୍ରିଭୁଜ ସମକୋଣୀ ତ୍ରିଭୁଜ। ଆଉ ଏ ସମକୋଣୀ ତ୍ରିଭୁଜରୁ ଏ ଡି ବାହୁ ବି ଡି ବାହୁ ସହ ସମାନ, ତେଣୁକରି angle 1 is equal to angle 2 ହେଇଯିବ। ହେଲେ ଏଇ ତ୍ରିଭୁଜରେ ଯଦି ଗୋଟିଏ କୋଣ 90 ଡିଗ୍ରୀ ହେଲା, ଏ ଦୁଇଟି କୋଣର ପରିମାଣ କେତେ ହେବ? M angle 1 plus M angle 2 କେତେ ହେବ? 90 ଡିଗ୍ରୀ। ଯେହେତୁ angle D is equal to 90 degree, Tribhuja A B D ରେ ଏମ୍ ଏଙ୍ଗେଲ ଡି 90 ଡିଗ୍ରୀ ହେବାରୁ ଏମ୍ ଏଙ୍ଗେଲ 1, ଏମ୍ ଏଙ୍ଗେଲ 2 90 ଡିଗ୍ରୀ। ଯେହେତୁ AD is equal to BD, AD is equal to BD ସମାନ, ଏ ସମ୍ମୁଖ ତାର ସମ୍ମୁଖୀନ କୋଣ ଦ୍ୱୟ angle 1 is equal to M angle 1 is equal to M angle 2, ପ୍ରତ୍ୟେକ ଦୁଇଟା ମିଶିଲେ 90, ପରସ୍ପର ସମାନ, ଅର୍ଥାତ୍ ପ୍ରତ୍ୟେକ ଅଧା ଅଧା 45 ଡିଗ୍ରୀ। ହେଲେ ଆମକୁ ଏଠି ଦୁଇଟି ଉତ୍ତର ପଳେଇ ଆସିଲା, M angle 1 is equal to M angle 2 is equal to 45 degree. ବାକି ରହିଲା ଏ 3 ଆଣିବା। ଏଥର ତ୍ରିଭୁଜ ଏ ଡି ସି ଦେଖିବା। ତ୍ରିଭୁଜ ଏ ଡି ସିରେ ଏମ୍ ଏଙ୍ଗେଲ ଡି କେତେ ଜାଣି ଦେଇଛେ ଆମେ? 90 ଡିଗ୍ରୀ, ଯେହେତୁ ଏ ଡି ଲମ୍ବ ବି ଡି। ଆଉ ଏ ଦୁଇଟି କୋଣର ଏଙ୍ଗେଲ ଏ ଦତ୍ତ ଅଛି 42 degree. M angle A is equal to 42 degree. ତିନି କୋଣର ସମଷ୍ଟି କେତେ? 180 ଡିଗ୍ରୀ। ଦେରଫୋର ଏଙ୍ଗେଲ ସି ବା ଏମ୍ ଏଙ୍ଗେଲ 3 ହେବ 180 ମାଇନସ୍ 90 ପ୍ଲସ୍ 42। ଏ ଦୁଇଟି ମିଶେଇ କରି 180ରୁ ଫେଡ଼ିଦେଲେ ଆମେ 3ର ପରିମାଣ ଜାଣିଦେବା, 132। ତ ଆମେ ଏଙ୍ଗେଲ 3ର ପରିମାଣ ପାଇଲେ 48 ଡିଗ୍ରୀ। ବର୍ତ୍ତମାନ 11 ନମ୍ବର ପ୍ରଶ୍ନ ଦେଖ। ଏ ବି ସି ତ୍ରିଭୁଜରେ A B is equal to A C ହେଲେ ଦର୍ଶାଅ ଯେ ବି ବିନ୍ଦୁ ଓ ସି ବିନ୍ଦୁରେ ଉତ୍ପନ୍ନ ବହିସ୍ଥ କୋଣର ପରିମାଣ ଦ୍ୱୟ ସମାନ। ଏଠି ଦେଖ, ଏ ବି ବାହୁ ଏ ସି ବାହୁ ସମାନ ଏଇ ତ୍ରିଭୁଜରେ, ଅର୍ଥାତ୍ ଏ ଦୁଇଟି ସମଦ୍ୱିବାହୁ ତ୍ରିଭୁଜ। ଆମେ ସମଦ୍ୱିବାହୁ, ଏଇଟା ସମଦ୍ୱିବାହୁ ତ୍ରିଭୁଜ ଏ ବି ସିଟା। ସମାନ ବାହୁ ଦ୍ୱୟର ସମ୍ମୁଖୀନ କୋଣ ଦ୍ୱୟର ପରିମାଣ କ'ଣ ହେବ? ସମାନ ହେବ। ଯେହେତୁ ତ୍ରିଭୁଜ ଏ ବି ସିରେ A B is equal to A C, ଏହାର ସମ୍ମୁଖୀନ କୋଣ ଦ୍ୱୟ ହେଲା M angle B is equal to M angle C। ଆମେ ଏ ଦୁଇଟି ଆକକୁ 180ରୁ ମାଇନସ୍ କରିଦେବା। ତେବେ 180 degree minus M angle B is equal to 180 degree minus M angle C। B ଯାହା ସି ତାହା। ହେଲେ 180ରୁ ବି ମାଇନସ୍ କଲେ ଯେତିକି ପାଇବା, 180ରୁ ସି ମାଇନସ୍ କଲେ ସେତିକି ପାଇବା। ହେଲେ 180 minus B is equal to କା ପରିମାଣ ସାଙ୍ଗରେ ସମାନ? ଏହାର ବହିସ୍ଥ କୋଣ A B D, M angle A B D ସାଙ୍ଗରେ ସମାନ। 180 ମାଇନସ୍ ସି ଅର୍ଥାତ୍ ତାର ବହିସ୍ଥ କୋଣ ଏମ୍ ଏଙ୍ଗେଲ ଏ ସି ଇ। ଆମକୁ ଏଇଟା ହିଁ ସେ ପ୍ରମାଣ କରିବାକୁ କହିଛି, ଏହାର ବହିସ୍ଥ କୋଣର ଉତ୍ପନ୍ନ ହେଉଥିବା ବହିସ୍ଥ କୋଣର ପରିମାଣ ଗୁଡ଼ିକ ସମାନ ହେଲା। ବର୍ତ୍ତମାନ ଆମେ 12 ନମ୍ବର ପ୍ରଶ୍ନ ଆଲୋଚନା କରିବା ପ୍ରଶ୍ନର ସମାଧାନ। କିନ୍ତୁ ଏଇଟା ତୁମେ ଏସବୁ ନିଜେ ନିଜେ ଖାତାରେ କରିବ। 12, ବର୍ତ୍ତମାନ 12 ନମ୍ବର ପ୍ରଶ୍ନ ପଢ଼। ଗୋଟିଏ ତ୍ରିଭୁଜର ଏକ ବହିସ୍ଥ କୋଣର ପରିମାଣ 120 ଡିଗ୍ରୀ ଏବଂ ଏହାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟ ମଧ୍ୟରୁ ଗୋଟିକର ପରିମାଣ 70 ଡିଗ୍ରୀ ହେଲେ ଅନ୍ୟ କୋଣଟିର ପରିମାଣ ବା ଅନ୍ୟ ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ନିର୍ଣ୍ଣୟ କର। ମନେକର ମୁଁ ନେବି ତ୍ରିଭୁଜକୁ ଏ ବି ସି, ତାର ବହିସ୍ଥ କୋଣ ହେଲା ଏ ସି ଡି। ସେ ଦେଇଛି ଏହାର ପରିମାଣ ଦେଲା 120 ଡିଗ୍ରୀ, ଆର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ମଧ୍ୟରୁ ଗୋଟିଏ ହେଲା 72 ଡିଗ୍ରୀ। ଆଉ ଗୋଟେ ଏ ସି ଜାଗାରେ ଯେହେତୁ ଆମେ ବହିସ୍ଥ କୋଣ ଅଙ୍କନ କରିଛେ, ଆର ଅନ୍ତସ୍ଥ ଦୂରବର୍ତ୍ତୀ କିଏ କିଏ ହେବେ? ଏ ଗୋଟେ, ବି ଗୋଟେ। ଏ ଦେଇଦେଲା, ବିଟା ସେ ପଚାରିଛି। ଆମେ ପରୀକ୍ଷଣରୁ ଜାଣିଛେ, ଏଇଟା ବହୁତ ସହଜ ଗଣିତଟି। ବହିସ୍ଥ କୋଣର ପରିମାଣ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସହ ସମାନ। ତ M angle A plus M angle B is equal to 120 degree. ସେଥିରୁ ଏମ୍ ଆଙ୍ଗେଲ୍ ଏ ଦେଇଦେଇଛି 72 ଡିଗ୍ରୀ, ଏମ୍ ଆଙ୍ଗେଲ୍ ବିଟା ଆମକୁ ପ୍ରଶ୍ନ, is equal to 120 degree. ତେବେ ଏମ୍ ଆଙ୍ଗେଲ୍ ବି ହେବ କେତେ? 120 ମାଇନସ୍ 72 is equal to 8, 11, 7 ହେଲେ 48 ଡିଗ୍ରୀ। ଉତ୍ତର ପାଇଲେ ଆମେ। ଏ ତିନୋଟି ଗଣିତ ଖାତାରେ କରିବ, ସାରଙ୍କୁ ଦେଖେଇବ। ଧନ୍ୟବାଦ।